ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଏକ ବିଷୟ ଦଶମ ଶ୍ରେଣୀର ନେଇ ଅଛି, ଯାହାର ନାମ ହେଲା ରାସାୟନିକ ପ୍ରତିକ୍ରିୟା। ତ ପୂର୍ବରୁ ଆମେ ଶ୍ରେଣୀ ଗୁଡ଼ିକରେ ପଢ଼ିଥିବା ଯେ ବିଭିନ୍ନ ପ୍ରକାର ପରିବର୍ତ୍ତନ ମାନଙ୍କ ମଧ୍ୟରେ, ଯେପରିକି ବସ୍ତୁର ଆକାର, ପ୍ରକାର, ତା'ର ରଙ୍ଗ, ଗନ୍ଧରେ ପରିବର୍ତ୍ତନ ଘଟିବା କିମ୍ବା ତାହାର ଗୁଣବତ୍ତାରେ ପରିବର୍ତ୍ତନ ଘଟିବା, ଯେପରିକି ଖାଦ୍ୟ ହଜମ ହେବା ପ୍ରକ୍ରିୟା କିମ୍ବା ଛୁଆଟି ବୃଦ୍ଧ ହେବା, ଏଇ ଯେଉଁ ସମସ୍ତ ଗୁଡ଼ିକ ପ୍ରତିକ୍ରିୟା ସାଧାରଣତଃ ଆମେ ପୂର୍ବ କକ୍ଷା ଗୁଡ଼ିକରେ ପଢ଼ି ପଢ଼ି ଆସିଅଛେ। ପୂର୍ବ ଶ୍ରେଣୀ ଗୁଡ଼ିକରେ ଏଗୁଡ଼ିକ ବିଷୟରେ ବହୁତ ଗୁଡ଼ିଏ ଚର୍ଚ୍ଚା, ସମାଲୋଚନା, ଆଲୋଚନା କରାଯାଇଅଛି। ସେଇ ଭିତରେ ପ୍ରତିକ୍ରିୟାକୁ ଆମେ ଦୁଇ ଭାଗରେ ସାଧାରଣତଃ ବିଭକ୍ତ କରିଥାଉ, ଯେପରିକି ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ତାହା ଯାହାକି ଏକ ବସ୍ତୁର ରାସାୟନିକ ଗୁଣବତ୍ତାରେ କୌଣସି ପରିବର୍ତ୍ତନ ନ ଘଟାଇ ତା'ର ଆକାର, ପ୍ରକାରରେ ପରିବର୍ତ୍ତନ ଘଟାଇଥାଏ, ତାହାକୁ କୁହାଯାଏ ଭୌତିକ ପରିବର୍ତ୍ତନ। ଯେପରିକି ଆମେ ଲେଖୁଥିବା ଚଖଡ଼ି, ଲେଖୁଥିବା ପେନ୍ଟି ସରିଯାଏ, ସେଥିରେ ତା'ର ବସ୍ତୁତ୍ୱରେ କିମ୍ବା ତା'ର ରାସାୟନିକ ପରିବର୍ତ୍ତନ କୌଣସି ଘଟିନଥାଏ, କିନ୍ତୁ ଆମେ କହୁ ଯେ ପେନ୍ଟି ସରିଗଲା। ଏଥିରୁ ଜଣାଯାଉଛି ଯେ ରାସାୟନିକ ପରିବର୍ତ୍ତନ ତାହା ଅଟେ ଯାହାକି କେବଳ ବସ୍ତୁର ଗୁଣ, ରଙ୍ଗ, ବର୍ଣ୍ଣରେ ପରିବର୍ତ୍ତନ କରେନି, ତା'ର ସମ୍ପୂର୍ଣ୍ଣ ଭାବେ ବସ୍ତୁତ୍ୱ ହିଁ ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ବସ୍ତୁର ଗୁଣ, ରାସାୟନିକ ଗୁଣରେ ପରିବର୍ତ୍ତନ ଘଟିବାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଯଦି କେବଳ ବସ୍ତୁର ବାହ୍ୟିକ ଆବରଣଟି ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ କହିବା ଭୌତିକ ପରିବର୍ତ୍ତନ। ତ ଆମେ ଦ୍ୱିତୀୟ ବିଷୟଟି ଆଜି ପଢ଼ିବା, ଅଧ୍ୟୟନ କରିବା, ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ମୁଁ ପୂର୍ବରୁ କହିଲି ଯେ ଯଦି ଏକ ପରିବର୍ତ୍ତନ, ତା'ର ମୂଳ ପରିବର୍ତ୍ତନ ଘଟିଥାଏ, ଯେପରିକି ଆମେ ଏକ ଉଦାହରଣ ବି ନେଇପାରିବା ଉଦ୍ଜାନ ଆଉ ଅମ୍ଳଜାନର। ଉଦ୍ଜାନ ଯାହାକି ଏକ ଗ୍ୟାସ୍ ଅଟେ ଆଉ ଅମ୍ଳଜାନ ଏକ ଅନ୍ୟ ଏକ ଗ୍ୟାସ୍ ଅଟେ, ଯାହାର ଦୁଇଜଣ ଯାକ ଯଦି ରାସାୟନିକ ପରିବର୍ତ୍ତନ ବା ପ୍ରତିକ୍ରିୟା କରନ୍ତି, ତାହେଲେ ସେମାନେ ସୃଷ୍ଟି କରିବେ ଜଳ, ଯାହାକି ଆମର ଅନ୍ୟ ଦୁଇଟି ନେଇଥିବା ମୂଳ ବସ୍ତୁଠାରୁ ଭିନ୍ନ ଏକ ଧର୍ମ ଦେଇଥାଏ। ଯେପରି ଉଦ୍ଜାନର ମୂଳ ଧର୍ମ ହେଲା ନିଆଁକୁ ଜଳିବାରେ ସାହାଯ୍ୟ କରିବା ଆଉ ଅନ୍ୟଟି ନିଆଁ ଜଳାଇବାରେ ସାହାଯ୍ୟ କରିଥାଏ। ତ ଉଭୟଙ୍କର କାମ ହେଲା ନିଆଁକୁ ପ୍ରାଦୁର୍ଭାବ ଦେବା ବା ବଢ଼ିବାରେ ସହାୟତା କରିବା, କିନ୍ତୁ ଜଳର ମୂଳ ଧର୍ମ ହେଲା ନିଆଁକୁ ଆୟତ୍ତ କରିବା। ତେଣୁ ରାସାୟନିକ ପରିବର୍ତ୍ତନ ଘଟିଲେ ବସ୍ତୁର ଗୁଣବତ୍ତାରେ ପରିବର୍ତ୍ତନ ଘଟିଥାଏ। ତ ଉଦ୍ଜାନ, ଯାହାକି ଆମେ ଜାଣୁ ଯେ ହାଇଡ୍ରୋଜେନ୍, ଅମ୍ଳଜାନକୁ ଆମେ ଅକ୍ସିଜେନ୍ ରୂପେ ଜାଣିଥାଉ ଏବଂ ଜଳକୁ ଆମେ ୱାଟର ରୂପେ ନିର୍ଣ୍ଣିତ କରିଥାଉ। ଉଦ୍ଜାନ ଓ ଅମ୍ଳଜାନ ଦୁଇଟି ମୌଳିକ ଉପାଦାନ ହୋଇଥିବାରୁ ତାଙ୍କୁ ଆମେ ତାଙ୍କର ଅବସ୍ଥାନିକ ବା ସାଙ୍କେତିକ ଭାଷା ରୂପେ ପ୍ରମାଣିତ ଲେଖିବା ପାଇଁ 2H2 plus O2 give rise to H2O, यानी ଯଦି କହିବା ତାହେଲେ ଉଦ୍ଜାନ ଆଉ ଅମ୍ଳଜାନ H2O2 ମିଳିତ ଭାବେ ଜଳର ସୃଷ୍ଟି କରନ୍ତି। ତ ଏହି ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ତ ରାସାୟନିକ ପରିବର୍ତ୍ତନ ବେଳେ କିଛି ସୂଚନା ଆମକୁ ଜାଣି ରଖିବାକୁ ହେବ, ତାହା ଯେପରିକି ରଙ୍ଗରେ ପରିବର୍ତ୍ତନ ଘଟିବା, ଅର୍ଥାତ୍ ଯେଉଁ ପଦାର୍ଥ ଆମେ ନେଇଥିବା ଉପାଦିତ ପଦାର୍ଥର ରଙ୍ଗ ଭିନ୍ନ ହୋଇପାରେ। ଅବସ୍ଥାରେ ପରିବର୍ତ୍ତନ, ଯେପରି ଗ୍ୟାସ୍ରୁ ତରଳ ହେବା ବା କଠିନରୁ ତରଳ ହେବା ବା ତରଳରୁ କଠିନ ହେବା। ନୂତନ ବସ୍ତୁର ସୃଷ୍ଟି, ଯେପରିକି ଏଠି ଜଳର ନିର୍ଗତି ରୂପେ ନୂତନ ବସ୍ତୁ ଏକ ସୃଷ୍ଟି ହେଇଥିଲା, ସେହିପରି ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟା ଏକ ନୂତନ ବସ୍ତୁର ସୃଷ୍ଟି କରିଥାନ୍ତି। ତାପ ନିର୍ଗତ ହେବା, ଅର୍ଥାତ୍ କିଛି କିଛି ପ୍ରକ୍ରିୟାରେ ଏପରି ଘଟିଥାଏ ଯେପରିକି ସେଥିରୁ ତାପ ନିର୍ଗତ ହୁଏ। ଉଦାହରଣ ସ୍ୱରୂପ, ଆମେ ଯଦି ସୀମିତ ଚୂନକୁ ଜଳ ସହିତ ମିଶାଇବା, ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟିବ, ସେଥିରୁ ତାପ ନିର୍ଗତ ହେବ। ସେହିପରି ଗ୍ୟାସ୍ର ନିର୍ଗତ ହେବା, ଯେପରି ଆମେ ଅନ୍ୟ ଏକ ଉଦାହରଣ ଦ୍ୱାରା ଏହାକୁ କହିପାରିବା, ଯେପରି କାର୍ବନ ଡାଇଅକ୍ସାଇଡ଼, ଅର୍ଥାତ୍ କାର୍ବନ ଆଉ ଅକ୍ସିଜେନର ମିଳନରେ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟିଥାଏ, ତାହା ହୁଏ କାର୍ବନ ଡାଇଅକ୍ସାଇଡ଼, ଯାହା ଏକ ଗ୍ୟାସ୍ ଅଟେ। ତ ରଙ୍ଗରେ ପରିବର୍ତ୍ତନ, ଅବସ୍ଥାରେ ପରିବର୍ତ୍ତନ, ନୂତନ ବସ୍ତୁର ସୃଷ୍ଟି ଓ ତାପ ନିର୍ଗତ ଓ ଗ୍ୟାସ୍ ନିର୍ଗତ ହେବା, ଏ ଯେକୌଣସି ପ୍ରତିକ୍ରିୟା ହେବାକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା ସେଠି ଘଟିଛି ବୋଲି। ପୁଣି ଆମେ ବିଚାର କରିବା ରାସାୟନିକ ସମୀକରଣ ଉପରେ। ରାସାୟନିକ ସମୀକରଣ ତାହା ଯାହାକି ରାସାୟନିକ ପ୍ରତିକ୍ରିୟାକୁ ସରଳ ଓ ସ୍ୱାବଲମ୍ବ ଭାବେ ବୁଝିବାର ଏକ ପ୍ରକ୍ରିୟା। ଯଦି ଆମେ ଏକ ଉଦାହରଣ ଦ୍ୱାରା ନେବା ଯେ ମାଗ୍ନେସିୟମ୍ ଫିତାକୁ ଯଦି ଆମେ ବାୟୁର ଉପସ୍ଥିତିରେ ଦହନ କରିବା, ତାହେଲେ ଆମେ ପାଇବା ଏକ ଧଳା ରଙ୍ଗର ପାଉଡ଼ର, ଯାହାକି 2MgO ଅଟେ, ଅର୍ଥାତ୍ ମାଗ୍ନେସିୟମ୍ ଅକ୍ସାଇଡ଼, ଯାହାକି ମାଗ୍ନେସିୟମ୍ ଆଉ ଅମ୍ଳଜାନର ଦୁଇଜଣ ଯାକର ମିଳନ ଫଳରେ ବା ରାସାୟନିକ ପ୍ରତିକ୍ରିୟା ଫଳରେ ମାଗ୍ନେସିୟମ୍ ଅକ୍ସାଇଡ଼ର ସୃଷ୍ଟି ହୋଇଥାଏ। ଯାହା ମାଗ୍ନେସିୟମ୍ ଏଠି କଠିନ ବସ୍ତୁ ଏବଂ ଜଳ ଅକ୍ସିଜେନ୍ ଏଠି ହେଉଛି ଗ୍ୟାସୀୟ ବସ୍ତୁ, ଯାହାଙ୍କର ଉଭୟଙ୍କର ସମ୍ମିଳନ ଫଳରେ ପୁଣି ଏକ କଠିନ ବସ୍ତୁ ସୃଷ୍ଟି ହେଲା। ତ ଏଠି ରଙ୍ଗର ପରିବର୍ତ୍ତନ, ନୂତନ ପଦାର୍ଥର ସୃଷ୍ଟି ଏବଂ ତା'ର ଅବସ୍ଥାରେ କିଛି ମାତ୍ରାରେ ପରିବର୍ତ୍ତନ ହେଇଥିବାରୁ ୟାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିପାରିବା। ଏହି ରାସାୟନିକ ପ୍ରତିକ୍ରିୟାକୁ ଯେତେବେଳେ ଆମେ ଉପାଦାନ ଦୃଷ୍ଟିରୁ ସମୀକରଣ ଆକାରରେ ପ୍ରସ୍ତୁତ କରୁ, ତାହାକୁ କୁହାଯାଏ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା ସାଧାରଣତଃ ଦୁଇ ପ୍ରକାର ସମୀକରଣ: ଏକ ସମତୁଲ ରାସାୟନିକ ସମୀକରଣ ଏବଂ ଦ୍ୱିତୀୟଟି ଅସମତୁଲ ରାସାୟନିକ ସମୀକରଣ। ଯଦି ଉଭୟ ପାର୍ଶ୍ୱର ମୂଳ ଉପାଦାନ ନେଇଥିବା ଉପାଦାନ ଯେତିକି ଉପାଦାନ ଥାଏ, ତା'ର ଉଭୟ ପାର୍ଶ୍ୱରେ ସମାନ ପରିମାଣର ଉପାଦାନ ଥାଏ, ତାହାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ଯେପରି ଏଠି ଦୁଇଟି ମାଗ୍ନେସିୟମ୍, ଏଠି ବି ଦୁଇଟି ମାଗ୍ନେସିୟମ୍, ଅକ୍ସିଜେନ୍ ଦୁଇଟି, ଏଠି ବି ଦୁଇଟି ଅକ୍ସିଜେନ୍। ତ ଯଦି ସମୂହ ଭାବେ କହିବା, ତାହେଲେ ମୋଟ ଉପାଦାନ ଥିବା ରାସାୟନିକ ପ୍ରତିକ୍ରିୟାର ଏବଂ ଉତ୍ପାଦିତ ହୋଇଥିବା ରାସାୟନିକ ପ୍ରତିକ୍ରିୟାର ମୂଳ ଉପାଦାନ ଯଦି ସମାନ ହୁଏ, ତାହେଲେ ତାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ବାକି ସମସ୍ତଙ୍କୁ ଆମେ କହିବା ଅସମତୁଲ ରାସାୟନିକ ସମୀକରଣ।